ଦେଶରେ ଆରମ୍ଭ ହେଲା ପ୍ରଥମ ଛୁଞ୍ଚିମୁକ୍ତ କରୋନା ଟୀକା। ସାତ ରାଜ୍ୟରେ ପହଞ୍ଚିଲା ଜାଇକୋଭ ଡି ଭ୍ୟାକ୍ସିନ। 28 ଦିନ ବ୍ୟବଧାନରେ ନେଇପାରିବେ ତିନୋଟି ଡୋଜ। ଟୀକାର ମୂଲ୍ୟ 358 ଟଙ୍କା। କରୋନା ମହାମାରୀ ବିରୋଧରେ ଜାରି ରହିଥିବା ଲଢ଼େଇ ଆହୁରି ମଜବୁତ ହେବାକୁ ଯାଉଛି। ଅହମ୍ମଦାବାଦର ଟୀକା ନିର୍ମାଣକାରୀ କମ୍ପାନୀ ଜାଇଡସ୍ କାଡିଲା କେନ୍ଦ୍ର ସରକାରଙ୍କୁ ଛୁଞ୍ଚିମୁକ୍ତ ଟୀକା ଜାଇକୋଭ ଡି ଯୋଗାଣ ଆରମ୍ଭ କରିଛି। ଏହି ଟୀକାର ତିନୋଟି ଡୋଜ୍ ଦିଆଯିବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ର 28 ଦିନ ପରେ ତୃତୀୟ ଡୋଜ୍ ଟୀକା ପ୍ରଦାନ କରାଯିବ। ଜାଇକୋଭ ଡି ବିଶ୍ୱର ପ୍ରଥମ ଡିଏନ୍ଏ ଆଧାରିତ ଛୁଞ୍ଚିମୁକ୍ତ ଟୀକା। ପ୍ରତି ଡୋଜ୍ର ମୂଲ୍ୟ 358 ଟଙ୍କା ରଖାଯାଇଛି। ଏହା ସହିତ ପ୍ରତି ଡୋଜ୍ ପାଇଁ ଏକ ଆପ୍ଲିକେଟର ମଧ୍ୟ ରହିଛି। ବିଜିସିଆଇ ଏପ୍ରୁଭ୍ କରିଥିଲା 15-18 ବର୍ଷ ଛୁଆମାନଙ୍କ ପାଇଁ ଯେଉଁ ଭ୍ୟାକ୍ସିନ୍ଟା ଜାଇକୋଭ ଡି, ପରବର୍ତ୍ତୀ ସମୟରେ ବର୍ତ୍ତମାନ 12 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ମଧ୍ୟ ଦିଆଯାଇପାରିବ। କାରଣ ବର୍ତ୍ତମାନ ସମୟ ଯେହେତୁ ଛୁଆମାନେ ଭ୍ୟାକ୍ସିନେଟେଡ୍ ହୋଇନାହାନ୍ତି, ଆଉ ଏଇଟା 3 ଡୋଜ୍ ଭ୍ୟାକ୍ସିନ୍, ମାନେ 3ଟା ଡୋଜ୍ ଦିଆଯିବ 0, 28 ଆଉ 56 ଡେଜ୍ରେ। ଆଉ ଏହାର ଇମ୍ୟୁନୋଜେନିସିଟି ବା ଏହାର ଏଫିକାସି ପାଖାପାଖି 66.6 ବା 65-70% ଭିତରେ। ତେଣୁ ଆଗାମୀ ଦିନରେ ଏହା ଭାରତ ପାଇଁ ଗୋଟେ ପ୍ରକାର ମାଇଲଷ୍ଟୋନ୍ ହେବ। ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର 1 କୋଟି ଡୋଜ୍ ଜାଇକୋଭ ଡି ଅର୍ଡର କରିଛନ୍ତି। ଆଦୌ ଟିକା ନ ନେଇଥିବା ଲୋକଙ୍କୁ ଏହି ଟିକା ଦିଆଯିବ। ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ପଞ୍ଜାବ ଓ ଝାଡ଼ଖଣ୍ଡକୁ ଏହି ଟିକା ପ୍ରଥମ ପର୍ଯ୍ୟାୟରେ ପଠାଯାଇଛି। ଖୁବ୍ ଶୀଘ୍ର ଖୋଲା ବଜାରରେ ଏହି ଟିକା ପହଞ୍ଚାଇବାକୁ ଯୋଜନା କରାଯାଇଛି। 12 ବର୍ଷ ବୟସରୁ ଅଧିକ ବୟସ୍କ ଏହି ଟିକା ନେଇପାରିବେ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ଅନୁମତି ପ୍ରଦାନ କରିଛନ୍ତି। ଟ୍ରାଏଲ ଆମେ ଜାଣିଛେ, ଯଦିଓ ସିମ୍ପଟମାଟିକ୍ କୋଭିଡ୍ ଏଗେନ୍ଷ୍ଟ ଇଏ 66% ଇଫେକ୍ଟିଭ ରହୁଛି, କିନ୍ତୁ ମଡରେଟ୍ କି ସିଭିୟର କୋଭିଡ୍ ଏଗେନ୍ଷ୍ଟ ଏଇଟା 100% ଇଫେକ୍ଟିଭ ରହୁଛି। ପିଲାମାନଙ୍କ କ୍ଷେତ୍ରରେ ବି ଟ୍ରାଏଲ କରାଯାଇଛି, ଯାହାର ରେଜଲ୍ଟ ବହୁତ ଫଳପ୍ରଦ ଅଛି। ଏହି ଭ୍ୟାକ୍ସିନ୍ର ବହୁତ କିଛି ପଜିଟିଭ୍ ଇଫେକ୍ଟ ଅଛି। ପ୍ରଥମ ଜିନିଷ, ଏଇଟା ହେଉଛି ବିଶ୍ୱର ପ୍ରଥମ ଡିଏନ୍ଏ ପ୍ଲାଜମିଡ୍ ଭ୍ୟାକ୍ସିନ୍, ଯାହାଫଳରେ ଆକୁ ଷ୍ଟୋର କରିବାରେ କିମ୍ବା ଟ୍ରାନ୍ସପୋର୍ଟ କରିବାରେ କୌଣସି ଅସୁବିଧା ହେବନି। ଏଇଟା ହେଉଛି ନିଡିଲ୍ ଫ୍ରି ଟେକ୍ନୋଲୋଜି, ମାନେ ଆମେ ଏଥିରେ ଇଞ୍ଜେକ୍ସନ୍ ଦେବାନି, ଗୋଟେ ଜେଟ୍ ଟେକ୍ନୋଲୋଜି ଆମେ ସ୍କିନ୍ ଉପରେ ଭ୍ୟାକ୍ସିନ୍ ଦିଆଯିବ, ଯାହାଫଳରେ ସାଇଡ୍ ଇଫେକ୍ଟ ବହୁତ କମ୍ ରହିବ। 28,000 ଲୋକଙ୍କ ଉପରେ ଏହା ପୂର୍ବରୁ ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରାଯାଇଥିଲା। କମ୍ପାନୀର କହିବା ଅନୁସାରେ ଏହି ଟୀକା କରୋନା ଭାଇରସ୍ ବିରୋଧରେ 66.60% ପ୍ରଭାବଶାଳୀ। ଏହାକୁ 2-8 ଡିଗ୍ରୀ ତାପମାତ୍ରାରେ ଗଚ୍ଛିତ କରାଯାଇପାରିବ। କମ୍ପାନୀ ପ୍ରତିବର୍ଷ 10-12 କୋଟି ଟୀକା ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।